ଏହି କାହାଣୀଟି ହରିପୁର ଗାଁର 9 ବର୍ଷର ତୁଷାର ବିଷୟରେ। ସେ ବହୁତ ଚାଲାକ ଏବଂ ଦୁଷ୍ଟ ଥିଲା। ସେ ସବୁବେଳେ ଅଦ୍ଭୁତ ଓ ଆଶ୍ଚର୍ଯ୍ୟଜନକ ପ୍ରଶ୍ନଗୁଡ଼ିକ ପଚାରିଥାଏ, ଯେପରିକି ଯଦି ଝାଡ଼ୁକୁ ଜୋତା ପିନ୍ଧାଇ ଦିଆଯାଏ ତେବେ ସେ ଚାଲିପାରିବ କି? ଦିନେ ତା ଜୀବନରେ ଏମିତି ଏକ ଘଟଣା ଘଟିଲା ଯେଉଁଠି ସେ ବସ୍ତୁମାନଙ୍କର କଥା ଶୁଣିପାରିଲା, ଯେଉଁମାନଙ୍କୁ ଆମେ ସାଧାରଣତଃ ଅଣଦେଖା କରିଦେଉଛୁ, ଯେପରିକି ଝାଡ଼ୁ, ମାଟିପାତ୍ର, ହଳ, ମୋବାଇଲ ଓ ପୁରୁଣା ପୁସ୍ତକ। ଏହି ଅଭିଜ୍ଞତା ତୁଷାରର ଚିନ୍ତାଧାରାକୁ ପରିବର୍ତ୍ତନ କରିଦେଲା ଏବଂ ସେ ଏକ ସତ୍ୟ ବୁଝିପାରିଲା ଯେ ପ୍ରତ୍ୟେକ ବସ୍ତୁର ଗୁରୁତ୍ୱ ଅଲଗା ହେଲେ ବି ସେଗୁଡ଼ିକର ଅସ୍ତିତ୍ୱ ବହୁତ ମହତ୍ତ୍ୱପୂର୍ଣ୍ଣ। ଆସନ୍ତୁ ଜାଣିବା ଏହି ମଜାଦାର ଓ ଶିକ୍ଷାପ୍ରଦ କାହାଣୀ ମାଧ୍ୟମରେ ଯେ କିପରି ତୁଷାର ବସ୍ତୁମାନଙ୍କର ଗୁରୁତ୍ୱ ଜାଣିପାରିଲା। ଏବଂ ଏହିପରି ଶିକ୍ଷଣୀୟ କାହାଣୀ ପାଇଁ ଆମର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ହରିପୁର ଗାଁର ରାସ୍ତାଗୁଡ଼ିକ ସବୁବେଳେ ଉଜ୍ଜ୍ୱଳ ସୂର୍ଯ୍ୟକିରଣରେ ଆଲୋକିତ ରହୁଥିଲା। ଆମ୍ବ ବଗିଚାରୁ ପୋଖରୀ ପର୍ଯ୍ୟନ୍ତ ପିଲାମାନେ ଖେଳକୁଦରେ ବ୍ୟସ୍ତ ରହୁଥିଲେ। ପ୍ରତ୍ୟେକ କୋଣ ଅନୁକୋଣ ପିଲାମାନଙ୍କର ଶବ୍ଦ ଏବଂ ଖେଳରେ ଜୀବନ୍ତ ମନେ ହେଉଥିଲା। କିନ୍ତୁ ଗାଁର ଏକ କୋଣରେ ଥିବା ଏକ ପୁରୁଣା ରହସ୍ୟମୟ ବିଦ୍ୟାଳୟ, ଯେଉଁଟାକୁ କୌଣସି ପିଲା ଯିବାକୁ ସାହସ କରୁନଥିଲେ। ଲୋକମାନେ କହୁଥିଲେ ଯେ ସେଠାକାର ଜିନିଷଗୁଡ଼ିକ ପରସ୍ପର ସହିତ କଥାବାର୍ତ୍ତା ହୁଅନ୍ତି। କିନ୍ତୁ ଏହା ଶୁଣି ତୁଷାର ହସି କହିଲା, କଥା କହନ୍ତି? କ'ଣ ଝାଡ଼ୁ କଥା କହିବ? ତୁଷାର ଜଣେ 9 ବର୍ଷର ବୁଦ୍ଧିମାନ ଓ ବହୁତ ଦୁଷ୍ଟ ପିଲାଟିଏ। ସେ ପ୍ରଶ୍ନ ପଚାରିବାକୁ ଭଲ ପାଏ। ଯଦି ଚନ୍ଦ୍ର ପାଖକୁ ଏକ ସିଡ଼ି ତିଆରି ହୁଏ ତେବେ ପ୍ରଥମେ କିଏ ପହଞ୍ଚିବ, ଗୁଣ୍ଡିଚି ମୂଷା ନା ମୁଁ? ଯଦି ଝାଡ଼ୁକୁ ଜୋତା ପିନ୍ଧାଯିବ ତେବେ ସେ ଚାଲିପାରିବ କି? ଦିନେ ଗାଁରେ ଏକ ମେଳାର ଆୟୋଜନ କରାଗଲା, ଯେଉଁଥିରେ ଏକ ନୂଆ ପ୍ରତିଯୋଗିତା ରଖାଗଲା, ଯାହା ଥିଲା ରହସ୍ୟମୟ ଜିନିଷ ଖୋଜନ୍ତୁ। ସମସ୍ତ ପିଲାମାନେ ରହସ୍ୟମୟ ବିଦ୍ୟାଳୟ ଗୋଦାମକୁ ଯାଇ ରହସ୍ୟମୟ ଜିନିଷ ଖୋଜିବେ ଏବଂ ଯାହାର ପୁରସ୍କାର ଥିଲା ଚମତ୍କାରୀ ସାଇକେଲ, ଯାହା ନିଜେ ବାଲାନ୍ସ କରି ଚାଲେ ଓ ଗୀତ ମଧ୍ୟ ବଜାଏ। ତୁଷାର ଏହି ପ୍ରତିଯୋଗିତା ପାଇଁ ବହୁତ ଉତ୍ସାହିତ ଥିଲା। ତେଣୁ ସେ ପ୍ରଥମେ ଗୋଦାମରେ ପହଞ୍ଚିଲା। ଭିତରେ ଧୂଳି, ପୁରୁଣା ପୁସ୍ତକ, ଭଙ୍ଗା ଖେଳଣା, ଝାଡ଼ୁ, ମାଟିପାତ୍ର, ମୋବାଇଲ, ହଳ ରହିଥିଲା। ସେ ଭିତରେ ପ୍ରବେଶ କରିବା ମାତ୍ରେ ହଠାତ୍ କବାଟଟି ଜୋରରେ ବନ୍ଦ ହୋଇଗଲା। ଯେହେତୁ ତୁଷାର ଏକା ଥିଲା ତେଣୁ ସେ ଡରିଗଲା। ତାପରେ ଶୁଣିଲା, କିଏ ଅଛି ଯିଏ ଆମକୁ ବୁଝିପାରିବ, ସେ ଏଠାରୁ ବାହାରି ପାରିବ। ବସ୍ତୁମାନେ କହିଲେ। ଝାଡ଼ୁ କହିଲା, ମୋତେ ଅଳିଆ ଓ ଆବର୍ଜନା ସହ ଯୋଡ଼ାଯାଏ, କିନ୍ତୁ ମୁଁ ସ୍ୱଚ୍ଛତା ଆଣିଥାଏ। ମାଟିପାତ୍ର କହିଲା, ମୁଁ କେବଳ ମାଟି ନୁହେଁ, ମୋ ପାଇଁ ଖାଇବାର ସ୍ୱାଦ ବଢ଼ିଥାଏ। ମୋବାଇଲ କହିଲା, ଲୋକ କହନ୍ତି ମୁଁ ଧ୍ୟାନ ଭଙ୍ଗ କରେ, କିନ୍ତୁ ସଠିକ ଉପଯୋଗରେ ମୁଁ ଜ୍ଞାନ ଦିଏ। ହଳ କହିଲା, ମୋ ବିନା ଧାନ ଉପୁଜିବ କିପରି? ପୁରୁଣା ପୁସ୍ତକ କହିଲା, ମୁଁ ପୁରୁଣା ନୁହଁ, ମୁଁ ଏକ ସମ୍ପଦ। ତୁଷାର ବୁଝିଗଲା ଯେ ଏହା କେବଳ ଏକ ଖେଳ ନୁହେଁ। ପ୍ରଶ୍ନ ଥିଲା, ଏମାନଙ୍କର ଅସଲ ସମ୍ପର୍କ କ'ଣ? ସେ କହିଲା, ତୁମେ ସମସ୍ତେ ମିଶି ଜୀବନ ଗଠନ କର। ଝାଡ଼ୁ ସ୍ୱଚ୍ଛତା ଆଣେ, ହଳ ଧାନ ଉପୁଜାଏ, ପୁସ୍ତକ ଜ୍ଞାନ ଦିଏ, ମୋବାଇଲ ଆଧୁନିକ ଦୁନିଆ ସହିତ ଯୋଡ଼ି ଦିଏ, ମାଟିପାତ୍ର ଆନନ୍ଦ ଦିଏ। କେହି ଛୋଟ ନୁହେଁ, ସମସ୍ତେ ଆବଶ୍ୟକ। ଯେତେବେଳେ ତୁଷାର ଏହି କଥା କହିଲା, ସମସ୍ତ ବସ୍ତୁ ଚମକି ଉଠିଲେ। କବାଟ ଆପେ ଖୋଲିଗଲା। ସାମ୍ନାରେ ଚମତ୍କାରୀ ସାଇକେଲ ଥିଲା, ଯାହା ନିଜେ କହିଲା, ସତ୍ୟ ବିଜେତା ସେଇ ଯେ ପ୍ରତ୍ୟେକ ବସ୍ତୁର ମୂଲ୍ୟ ବୁଝେ। ତୁଷାର ସାଇକେଲ ଜିତିଗଲା, କିନ୍ତୁ ସବୁଠାରୁ ବଡ଼ କଥା, ସେ ଏବେ ପ୍ରତ୍ୟେକ ବସ୍ତୁକୁ ଏକ ନୂଆ ଦୃଷ୍ଟିକୋଣରେ ଦେଖିବାକୁ ଆରମ୍ଭ କଲା। ଏହି କାହାଣୀରୁ ଆମେ ଏହା ଶିଖିଲୁ ଯେ ପ୍ରତ୍ୟେକ ବସ୍ତୁ, ଛୋଟ ହେଉ ବା ବଡ଼, ତାଙ୍କର ଗୁରୁତ୍ୱ ଅନନ୍ୟ। ଯେତେବେଳେ ଆମେ କୌଣସି ବସ୍ତୁକୁ ଗଭୀରତାର ସହ ପରଖୁ, ସେତେବେଳେ ଆମେ ତାହାର ଅସଲି ମୂଲ୍ୟ ବୁଝିପାରୁ।